ଆମ ତ୍ରିରଙ୍ଗା ଆମ ଗର୍ବ ଆମ ଗୌରବ ହେଲେ ତାର ଗୌରବର କାହାଣୀ ଏବେ ସାତ ଦରିଆ ସେପାରିର ଲୋକେ ବୁଝିଲେଣି। ବିଶ୍ୱ ଜୀବନକୁ ପ୍ରଭାବିତ କରିଥିବା ଆମ ଦେଶ ଭାରତ, ଆମ ସଂସ୍କାର ଆମ ସଂସ୍କୃତି ବିଶ୍ୱ ସଂସ୍କୃତିକୁ ଦେଇଛି ଅନେକ ଶିକ୍ଷା। ଆମ ଦର୍ଶନରେ ଦୁନିଆ ଦେଖିଛି ଜୀବନ ଦର୍ଶନ, ତେଣୁ ସେ ବିଶ୍ୱ ଗୁରୁ ଥିଲା, ରହିଛି ଆଉ ରହିଥିବ। ଖାସ୍ ସେଇଥିପାଇଁ ତ ଆଜି ଭଳି ଦିନରେ ସାରା ବିଶ୍ୱ ଆମ ତ୍ରିରଙ୍ଗାକୁ ଦେଇଛି ସମ୍ମାନ, ନିଜ ନିଜ ଗର୍ବର ସ୍ମାରକୀମାନଙ୍କୁ ସଜେଇ ଦେଇଛି ତ୍ରିରଙ୍ଗାର ରଙ୍ଗରେ। ଆପଣ ଦେଖୁଥିବା ଭିଡିଓରେ ଆମ ଦେଶର ଅନେକ ସହର ଛଡ଼ା କାନାଡ଼ା, ୟୁଏସ୍ଏ, ସ୍ୱିଜରଲ୍ୟାଣ୍ଡ, ଇଟାଲୀ ପ୍ରଭୃତି ଦେଶର ଅନେକ ସ୍ମୃତି ସ୍ମାରକୀ ରହିଛି, ଯାହାଙ୍କୁ ଆମ ସ୍ୱାଧୀନତା ଦିବସ ଅବସରରେ ତ୍ରିରଙ୍ଗା ରଙ୍ଗରେ ସଜେଇ ଦିଆଯାଇଛି। ବିଶ୍ୱବିଖ୍ୟାତ ୟୁଏସ୍ଏର ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ମ୍ୟାଲେସିଆର ଟ୍ୱିନ୍ସ ଟାୱାର, ଲଣ୍ଡନର ଲଣ୍ଡନ ଟାୱାର ଅତି ସୁନ୍ଦର ଆଲୋକମୟ ତ୍ରିରଙ୍ଗାରେ ସଜେଇ ହୋଇଛନ୍ତି। ଏପରିକି ନ୍ୟୁୟର୍କ ଟାଇମ୍ସ ସ୍ୱାୟରରେ ଆମ ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରାଯାଇଛି। ସତରେ ଏସବୁ ଦୃଶ୍ୟ ଦେଖି ମୁହଁକୁ କେବଳ ଏତିକି ଆସୁଛି, ମା ତୁଝେ ସଲାମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।